ଦଶହରା ଶୁଭକାମନା ଜଣାଇଲେ ଅହମ୍ମଦ ସାମି। ଚିଡ୍କିଲେ ପଟ୍ଟନପନ୍ଥୀ ମୁସଲମାନ ମାନେ, ଗାଳିଗୁଲଜ କଲେ, କହିଲେ ମୁସଲମାନ ହୋଇ ଏପରି କିପରି ଭୁଲ। ଅସତ୍ୟ ଉପରେ ସତ୍ୟର ବିଜୟ ପ୍ରତୀକ ଦଶହରାର ପବିତ୍ର ଉତ୍ସବ ସାରା ଦେଶରେ ଅତ୍ୟନ୍ତ ହର୍ଷ ଉଲ୍ଲାସ ସହ ପାଳନ ହୋଇଯାଇଛି। ଏହି ପବିତ୍ର ଉତ୍ସବ ଅବସରରେ ଲୋକମାନେ ପରସ୍ପରକୁ ଶୁଭକାମନା ଜଣାଇଛନ୍ତି। ଏହି ଅବସରରେ ଭାରତୀୟ କ୍ରିକେଟ୍ ଦଳର ଖେଳାଳି ଅହମ୍ମଦ ସାମି ମଧ୍ୟ ଦେଶବାସୀଙ୍କୁ ପବିତ୍ର ଦଶହରା ଅବସରରେ ଶୁଭକାମନା ଜଣାଇଥିଲେ। ହେଲେ ପଟ୍ଟନପନ୍ଥୀ ମୁସଲମାନମାନେ ତାଙ୍କର ଏପରି କରିବାକୁ ହଜମ କରିପାରିନଥିଲେ। ସେମାନେ ସାଙ୍ଗେ ସାଙ୍ଗେ ସାମିଙ୍କୁ ସୋସିଆଲ ମିଡିଆରେ ଗାଳିଗୁଲଜ କରିବା ଦେଖିବାକୁ ମିଳିଛି। ଅହମ୍ମଦ ସାମି ଦଶହରା ଦିନ ତାଙ୍କର ସୋସିଆଲ ମିଡିଆ ଏକାଉଣ୍ଟରେ ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ରାବଣକୁ ବଦ୍ଧ କରାଯାଇଥିବା ସମ୍ପର୍କରେ ଏକ ଫଟୋ ସେୟାର କରିଥିଲେ ଓ ଏଥିରେ ଲେଖିଥିଲେ ହାପି ଦଶହରା। ସାମି ନିଜର ମନକଥା ବ୍ୟକ୍ତ କରିବାକୁ ଲେଖିଥିଲେ ଯେ ଦଶହରାର ଶୁଭ ଅବସରରେ ପ୍ରାର୍ଥନା କରୁଛି, ଭଗବାନ ରାମ ଆପଣଙ୍କ ଜୀବନରେ ସମୃଦ୍ଧି, ସଫଳତା ଓ ଖୁସି ପ୍ରଦାନ କରନ୍ତୁ। ଆପଣଙ୍କୁ ଓ ଆପଣଙ୍କ ପରିବାରକୁ ଦଶହରାର ହାର୍ଦ୍ଦିକ ଶୁଭକାମନା। ଜଣେ ମୁସଲମାନ ଦଶହରା ଅବସରରେ କିପରି ଶୁଭକାମନା ଦେଇପାରିବ ବୋଲି ସେମାନେ ପ୍ରଶ୍ନ କରିଥିଲେ। କିଛି ପଟ୍ଟନପନ୍ଥୀ ମୁସଲମାନ ଅହମ୍ମଦ ସାମିଙ୍କୁ ମୁସଲମାନମାନଙ୍କର ଗୁଣ କିପରି ହେବା ଆବଶ୍ୟକ ତାହା ମଧ୍ୟ ବୁଝାଇବାକୁ ଦେଖିବାକୁ ମିଳିଛି। ଅକିଲ ଭଟ୍ଟି ନାମକ ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ଲେଖିଛନ୍ତି, ସାମି ତୁମକୁ ଲଜ୍ଜା ଲାଗିବା ଦରକାର, କ'ଣ ତୁମେ ମୁସଲମାନ? ଆଉ ଜଣେ ସୋସିଆଲ ମିଡିଆ ୟୁଜର ତ ସାମିଙ୍କ ବିରୁଦ୍ଧରେ ଲେଖିବା ବେଳେ ସବୁ ସୀମା ପାର କରିଯାଇଛନ୍ତି। ଇବର ଏ ଅହମ୍ମଦ ନାମକ ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ଲେଖିଛନ୍ତି, ଏପରି କରିବା ସତ୍ତ୍ୱେ ତୁମକୁ ଟିମ୍ରେ ସାମିଲ କରାଯିବା ନାହିଁ। ହସନ ମଞ୍ଜୁର ନାମକ ଅନ୍ୟ ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ଲେଖିଛନ୍ତି, ତୁମେ ଜାଣିଛ ଯେ ଆଲ୍ଲା ବ୍ୟତୀତ ଦୁନିଆରେ ଆଉ କେହି ଭଗବାନ ନାହାନ୍ତି, ଏକଥା ଜାଣି ଜଣେ ମୁସଲମାନ ହୋଇ ସୁଦ୍ଧା ଏପରି କିପରି ତୁମେ କରିପାରୁଛ? ଅମନ ମିର୍ଜା ନାମକ ଅନ୍ୟ ଏକ ଟ୍ୱିଟର ହ୍ୟାଣ୍ଡେଲରୁ ଲେଖାଯାଇଛି ଯେ ମରିବା ପରେ ପୁଣି ଥରେ ଉଠାଯିବାର ଅଛି, ବୋଧହୁଏ ତୁମେ କବର କୟାମତ ସବୁକିଛି ଭୁଲି ସାରିଛ, ଆଲ୍ଲା ତୁମକୁ ସଦ୍ବୁଦ୍ଧି ଦିଅନ୍ତୁ। ଏସବୁ ପଢ଼ିବା ପରେ ଆପଣ ହିଁ କୁହନ୍ତୁ ଏମାନେ କେତେ ହିନ୍ଦୁ ବିଦେଶୀ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ ଅର୍ଗସ ନ୍ୟୁଜ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ, ଶାନ୍ତି ଭୂଷଣଙ୍କ ସହ।